ଏବେ ହେବ କ୍ରୀଡ଼ାର ବିକାଶ। ଖତ ଖାଉଛି 60 ଲକ୍ଷ ଟଙ୍କାର ଇଣ୍ଡୋର ଷ୍ଟାଡିୟମ। ଅନ୍ଧାରରେ ଖେଳାଳିଙ୍କ ଭବିଷ୍ୟତ। ଢେଙ୍କାନାଳରେ କ୍ରୀଡ଼ାବିତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ସେପଟେ ପଡ଼ିଆ ଅଭାବ କ୍ରୀଡ଼ାର ବିକାଶ ପାଇଁ ସାଜିଛି ପ୍ରମୁଖ ବାଧକ। ବିଭିନ୍ନ ଖେଳରେ ଉତ୍କୃଷ୍ଟତାକୁ ନେଇ ରାଜ୍ୟରେ ତଥା ଦେଶରେ ଢେଙ୍କାନାଳର ବେଶ ଭଲ ଖ୍ୟାତି ରହିଛି। ଅନେକ ସୁନାମଧନ୍ୟ ଖେଳାଳି ଏଉଠୁ ହିଁ ଖେଳି ଭାରତବର୍ଷରେ ନିଜର ନାଁ ରୋଶନ କରିଛନ୍ତି। ମାତ୍ର ଦୁଃଖର ବିଷୟ, କ୍ରୀଡ଼ାର ବିକାଶ ପ୍ରତି ମନୋବଳ ଅଭାବ ଯୋଗୁଁ ମୌଳି ଯାଉଛି ଅନେକଙ୍କ ଆଶା। ଏଠି ଆମର ସବୁକିଛି ମିଳୁଛି, କିନ୍ତୁ ଗୋଟିଏ ଜିନିଷ, ଏଠି ପଡ଼ିଆର ଅଭାବ। ଏଠି ପ୍ରତିଭାବାନ ଖେଳାଳିମାନେ ଅଛନ୍ତି, ଆମରି ପିଲାମାନେ, ଆମରି ମାନେ ଷ୍ଟୁଡେଣ୍ଟମାନେ ଯାଇକି ଆଜି ଖେଳ ଇଣ୍ଡିଆରେ ମାନେ ସେକେଣ୍ଡ ପ୍ରାଇଜ୍, ବ୍ରୋଞ୍ଜ ମେଡାଲ୍ ଏସବୁ ପାଇଛନ୍ତି। ତେଣୁକରି ଏଇ ଗୋଟିଏ ଜିନିଷ ଆମର ଏଇଠି ସମସ୍ୟା ହେଉଛି, ପଡ଼ିଆ। ପଡ଼ିଆ ଯଦି ପ୍ରଶାସନ ଆମକୁ ସାହାଯ୍ୟ କରନ୍ତି, ଆମ ପିଲାମାନେ ଆହୁରି ଦରକାର ପଡ଼ିଲେ ଇଣ୍ଡିଆରେ ବି ଖେଳିବାକୁ ସୁଯୋଗ ପାଇବେ। ଆମର ଏଇଠି ଗୋଟେ ପର୍ସନାଲ୍ ଫିଲ୍ଡ ଦରକାର, ତ ଏଠି ଆମର ଖେଳ ଫିଲ୍ଡ ଟାଟା ଗ୍ରାସ୍ ରୁଟ୍ ସେଣ୍ଟର ହୋଇଯାଇଛି। ତ ଆମର ଏଠି ଖେଳୁଛୁ, ଏଠି କ୍ରିକେଟ୍ ପିଲାମାନେ ବି ତାଙ୍କ ଏକାଡେମୀ ଖୋଲିଛନ୍ତି, ଆଉ ଆମକୁ ଅଧା ପଡ଼ିଆ ବି ସେମାନେ ନେଇଯାଉଛନ୍ତି। ତ ଆମେ ଏତିକି ପଡ଼ିଆରେ ଖେଳିପାରୁନୁ, ଆଉ ଆମର ଏଇଟା ଗୋଟେ ଅସୁବିଧା ହେଉଛି କି ଚେଞ୍ଜିଂ ରୁମ୍ ବି ନାହିଁ, ପିଲାମାନେ ଯାହାକି ବାହାରକୁ ଯାଉଛନ୍ତି। ତ ଆମେ ଏତିକି କହିବୁ କି ଆମ ପାଇଁ ଗୋଟେ ପର୍ସନାଲ୍ ଫିଲ୍ଡ ଆଉ ଚେଞ୍ଜିଂ ରୁମ୍ କି ହଷ୍ଟେଲ ନିହାତି ହେବା ଦରକାର। କ୍ରୀଡ଼ାର ବିକାଶ ପାଇଁ 60 ଲକ୍ଷ ଟଙ୍କା ବ୍ୟୟରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯାଇଥିଲା। ଲକ୍ଷ୍ୟ ଥିଲା ବିଭିନ୍ନ କ୍ରୀଡ଼ା ଯଥା ସୁଇମିଂ, ଟେବୁଲ ଟେନିସ୍, ସ୍କେଟିଂ, ବ୍ୟାଡମିଣ୍ଟନ ଆଦି ଖେଳରେ ଖେଳାଳିମାନେ ଅଭ୍ୟାସ କରିପାରିବେ। ମାତ୍ର 2021ରେ କାମ ସରିବା ସତ୍ତ୍ୱେ ଆଜି ଯାଏ ଏହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ସେହିଭଳି ସହରରେ ପୂର୍ବରୁ ଅନେକ ଖୋଲା ଖେଳ ପଡ଼ିଆ ରହିଥିଲା, ଯେଉଁଠାରେ ପିଲାମାନେ ବିଭିନ୍ନ ପ୍ରକାରର ଖେଳ ଖେଳିପାରୁଥିଲେ। ମାତ୍ର ବର୍ତ୍ତମାନ ବିଭିନ୍ନ ଅନୁଷ୍ଠାନ ସେମାନଙ୍କ ପଡ଼ିଆକୁ ଅକ୍ତିଆରକୁ ନେଇଯିବା ଫଳରେ ଆଉ ପିଲାମାନେ ଭଲରେ ଖେଳିପାରୁନାହାନ୍ତି। ଜିଲ୍ଲାରେ ଥିବା ମୁଖ୍ୟ ଷ୍ଟାଡିୟମକୁ ଓସିଏ ନେଇଯାଇଥିବାରୁ ସେଠାରେ କେବଳ କ୍ରିକେଟ୍ ହିଁ ଖେଳାଯାଉଛି, ଆଉ ମିନି ଷ୍ଟାଡିୟମର କଥା ନ କହିବା ଭଲ। ଅଧା ଦିନ ସେଠାରେ ସଭା ସମିତି ହେଉଥିବା ବେଳେ ଆବଶ୍ୟକୀୟ ଭିତ୍ତିଭୂମି ଅଭାବ ଓ ଜାଗା ସଂକୀର୍ଣ୍ଣ ଯୋଗୁଁ ପିଲାମାନେ ସେଠାରେ ଠିକ୍ରେ ଖେଳିପାରୁନାହାନ୍ତି। ସାଇ ପକ୍ଷରୁ ଏଠାରେ ଏକ ଟ୍ରେନିଂ ସେଣ୍ଟର ଖୋଲାଯାଇଥିବା ସତ୍ତ୍ୱେ ଅଭ୍ୟାସ ନିମନ୍ତେ ପଡ଼ିଆ ଅଭାବ ହେତୁ ପିଲାମାନେ ଅଭ୍ୟାସରୁ ବଞ୍ଚିତ ହେଉଛନ୍ତି। ଜୟ ଜଗନ୍ନାଥ, ମୁଁ ମାତୃଶକ୍ତି ରଣା, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମୁଁ ଖେଳୁଛି 2 ବର୍ଷ ହେଲା, କିନ୍ତୁ ଏଠି ବହୁତ ପ୍ରୋବ୍ଲେମ୍ ଅଛି। ଗୋଟେ ହେଲା, ଦେଖିପାରିବେ ଏଇଠି ନୁହେଁ କି କ୍ରିକେଟ୍ ବି ଖେଳୁଛନ୍ତି, ଯେହେତୁ କ୍ରିକେଟ୍ ନୁହେଁ କି ଅଧା ଜାଗା ଆମର ନେଇସାରିଲେଣି, ତା'ପରେ ଆସ୍ତେ ଆସ୍ତେ ଆହୁରି ବି ଅଧା ବାଟ ଆସିଲେଣି ମାନେ ନେବା ପାଇଁ। ସେଇଟା ତ ଛାଡ଼, ତା ମଝିରେ ମଝିରେ ନୁହେଁ କି ଷ୍ଟେଜ୍ ବି ହେଉଛି, ଷ୍ଟେଜ୍ରେ ବି ଆମର ବହୁତ ସମୟ ଯେଉଁ ଲସ୍ ହେଉଛି, ଷ୍ଟେଜ୍ରେ ପୁଣି ତ ଯାହା ହେଉଛି ତା ପର ଦିନ ଅଳିଆ ଗୋଟାଉ ନାହାନ୍ତି, ଅଳିଆ ବି ଆମକୁ ଗୋଟେ ପଡ଼ୁଛି ପୁଣି। ସେଥିପାଇଁ ମୁଁ ଚାହୁଁଛୁ କି ଆମେ ଗୋଟେ ପର୍ସନାଲ୍ ଯେଉଁ ପଡ଼ିଆଟେ ହଉ, ଆମେ ନିଜେ ଖେଳିବା। ଆମେ ଗ୍ରାଉଣ୍ଡକୁ ସକାଳେ ଆସୁଛୁ ସାର୍, ତ କହିବାକୁ ଗଲେ ସାର୍ମାନେ ବି ଯେଉଁ ସବୁ ମେଳା ହେଉଛି ଏଠି ଏମାନଙ୍କରେ, ତ ବାଉଁଶ ଫାଉଁଶ ପୋତା ହେଉଛି, ସେମାନେ ଗାତ ବି ପୋତୁନାହାନ୍ତି, ତ ଜୋରା ଖାଇକିନା ସବୁ ଏଠି ପକାଇ ଦେଉଛନ୍ତି। ସେଇରା ବି ଆମେ ଫିଲ୍ଅପ୍ କରିବାକୁ ପଡ଼ୁଛି, ଗାତ ଫାତ ଫିଲ୍ଅପ୍ କରିବାକୁ ପଡ଼ୁଛି, ସାର୍ ବି ଫିଲ୍ଅପ୍ କରୁଛନ୍ତି, ତାଙ୍କମାନଙ୍କ ସହିତ ଆମେ ବି ଫିଲ୍ଅପ୍ କରୁଛୁ, ତ ପ୍ରାକ୍ଟିସ୍ରେ ଆମର ଟାଇମିଂ ପଳାଉଛି, ସେଇ ସବୁ କଲା ଭିତରେ ଆମେ କରିପାରୁନୁ ଠିକ୍ସେ ଗ୍ରାଉଣ୍ଡରେ। ହଁ, ପଡ଼ିଆରେ ବର୍ଷା ହେଲେ ପାଣି ଜମୁଛି, ତ ଆମେ ବହୁତ ଏନ୍ଜୟ ବି ହେଉଛୁ। ମର୍ଣ୍ଣିଂରେ ଫେଣୁ ଗାଡ଼ି ବି ଆସୁଛନ୍ତି ଶିଖିବା ପାଇଁ, ଯେ ଆମେମାନେ ଠିକ୍ସେ ପ୍ରାକ୍ଟିସ୍ କରିପାରୁନୁ, ସେମାନଙ୍କର ଅନବାଲାନ୍ସ ସକାଶେ ପିଲାମାନେ ବି ଆକ୍ସିଡେଣ୍ଟ ହୋଇଯାଉଛନ୍ତି। ସେପଟେ ହକିର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ପଡ଼ିଆ ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପଡ଼ିଆ ମିଳିପାରିଲା ନାହିଁ। ଦେଖିବାକୁ ବାକି ରହିଲା କେବେ ଜିଲ୍ଲାର କ୍ରୀଡ଼ା ବିଭାଗ ଓ ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ୁଛି, ଆଉ ଜିଲ୍ଲାରେ କ୍ରୀଡ଼ାର ବିକାଶ କେବେ ହେଉଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।